ଆଜି ଚାଲନ୍ତୁ ବନେଇବା ଗୋଟେ ପଖାଳର ମସ୍ତ ଆଇଟମ୍। ଆଉ କିଛି ପରିବା ନଥିଲେ ଆରାମସେ ସେଇଟା ବନେଇ ପାରିବେ। ଚାଲନ୍ତୁ, କଡ଼େଇରେ ଫାଷ୍ଟ ଟିକେ ତେଲ ନେଇଗଲି। ତେଲ ପକାଇ ସାରିଲା ପରେ ଟିକେ ପଞ୍ଚଫୁଟଣ ପକାଇଦେଲି। ବଢ଼ିଆ ସେ ପଞ୍ଚଫୁଟଣ ଫୁଟିଗଲା ପରେ ତାପରେ ଟିକେ କଟା ପିଆଜ ପକାଇଦେଲି। ତାପରେ ଟିକେ ଛେଚିକି ରଖିଥିବା ରସୁଣ, ଚୋପା ଲାଗିଥିବ, ଠିକ୍ ଅଛି, ସେଇଟାକୁ ପକାଇଦେଲି। ତାପରେ ଟିକେ କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କାକୁ ହେକା ପକାଇ ସାରିଲା ପରେ ତାପରେ ଟିକେ ଶୁଖା ଲଙ୍କା ପକାଇଦେଲି। ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତାକୁ ଟିକେ ହାଲକା ଭାଜିଦେବା। ତାପରେ ରଖିଥିବା ଛୋଟ ଛୋଟ ଗୁଲି ଗୁଲି ଟମାଟୋ, ସେଇଟା ପକାଇ ଦେଉଛି। ଏଇଟା ଆମର ଛାତ ଉପରର ଟମାଟୋ, ବାଛିକି ରଖିଛି ଛୋଟ ଛୋଟ ବାଲା। ସେଇଟା ଟିକେ ପକାଇଦେଲା ପରେ ହାଲକା ଟିକେ ଗୋଳେଇ ଦେବା। ତାପରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ ଏଇଠି ମୁଁ ମାନେ ପକେଇନି। ବାସ୍, ଏଇଟା ଟିକେ ଭଲସେ ଚଲେଇ ନେବା। ଭଲସେ ଭାଜିଦେଲା ପରେ ଦେଖିବେ ତାର ଟ୍ରାନ୍ସପାରେଣ୍ଟ ହେଇଯିବ କଲର୍ଟା, ଆମର ଯେଉଁ ଟମାଟର ଚୋପା କଥା କହୁଛି। ତ ଟିକେ ଟିକେ ଖରକାରେ ଦାବିଦେବା। ଟିକେ ଦାବି ଦେଲା ପରେ ସାଇଡ଼୍ରୁ ଯେଉଁ ପାଣି ଫାଣି ବାହାରିଯିବ ବଢ଼ିଆ ସେ, ଆଉ ବଢ଼ିଆ ସେ ଶୁଖା ଶୁଖା ହେଇଗଲା। ତା ଉପରେ ଆମେ ପକାଇଦେବା ଟିକେ କସ୍ତୁରୀ ମେଥି। ରେଡ଼ି ହେଇଗଲା ଆମର।